ଆମ ସଂସ୍କୃତି ଏବଂ ପରମ୍ପରା ସମଗ୍ର ବିଶ୍ୱରେ ଅନନ୍ୟ ଭାବେ ପରିଚିତ। ତେବେ ସେ ବିଷୟରେ କିଛି ତଥ୍ୟ ଆସନ୍ତୁ ଜାଣିବା। ଶାସ୍ତ୍ର ମତରେ ମଣିଷ ସମାଜରେ ବଞ୍ଚିବା ପାଇଁ ଚାରୋଟି ପ୍ରଧାନ ଜିନିଷ ଆବଶ୍ୟକ ହୋଇଥାଏ। ସେଗୁଡ଼ିକ ହେଲା ଆ କା ମା ବୈ। ଆ ଅର୍ଥ ଆଷାଢ଼ ମାସରେ ପ୍ରବଳ ବର୍ଷା ପାଇଁ ଘର, କା ଅର୍ଥ କାର୍ତ୍ତିକ ମାସରେ ପ୍ରବଳ କ୍ଷୁଧାର୍ଥ ପାଇଁ ଖାଦ୍ୟ, ଏବଂ ମା ଅର୍ଥ ମାଘ ମାସରେ ପ୍ରବଳ ଶୀତ ପାଇଁ ବସ୍ତ୍ର, ବୈ ଅର୍ଥ ବୈଶାଖ ମାସରେ ପ୍ରବଳ ତୃଷା ପାଇଁ ଜଳ। ଅଷ୍ଟସିଦ୍ଧି ଗୁଡ଼ିକ ହେଲେ ଅଣିମା, ମଣିମା, ଲଙ୍ଘିମା, ଗରିମା, ପ୍ରାପ୍ତି, ପ୍ରକାମ୍ୟ, ବିଶିଷ୍ଟ ଏବଂ ଇଶିଷ୍ଟ। ଅଷ୍ଟାଙ୍ଗ ଯୋଗ ହେଲେ ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ ଏବଂ ସମାଧି। ଅଷ୍ଟ ଅର୍ଘ୍ୟଗୁଡ଼ିକ ହେଲେ ଜଳ, ଦୁଗ୍ଧ, କୁଶାଗ୍ର, ଦହି, ଅକ୍ଷତ, ଧଳା ଖସା, ଜବ ଏବଂ ଶ୍ୱେତ ସୋରିଷ। ଅଷ୍ଟଗନ୍ଧମାନେ ହେଲେ ଅଗରୁ, ତଗର, ବାସଚନ୍ଦନ, କସ୍ତୁରୀ, ରକ୍ତଚନ୍ଦନ, କୁଙ୍କୁମ, ଦେବଦାରୁ ଏବଂ କେଶର। ଅଷ୍ଟନାଗମାନେ ହେଲେ ଅନନ୍ତ, ବାସୁକି, ତକ୍ଷକ, କର୍କୋଟକ, ଶଙ୍ଖ, କୁଳିକ, ପଦ୍ମ ଏବଂ ମହାପଦ୍ମ। ଅଷ୍ଟମୂର୍ତ୍ତିମାନେ ହେଲେ ସର୍ବ, ଭବ, ରୁଦ୍ର, ଉଗ୍ର, ଭୀମ, ପଶୁପତି, ଈଶାନ ଏବଂ ମହାଦେବ। ଅଷ୍ଟାଧିତ ଦେବତାମାନେ ହେଲେ ପୃଥିବୀ, ଜଳ, ଅଗ୍ନି, ବାୟୁ, ଆକାଶ, କ୍ଷେତ୍ରଜ୍ଞ, ସୂର୍ଯ୍ୟ ଏବଂ ଚନ୍ଦ୍ରମା। ଅଷ୍ଟାଦଶ ମାତୃଗଣମାନେ ହେଲେ ଗୌରୀ, ପଦ୍ମା, ଶଚୀ, ମେଧା, ସାବିତ୍ରୀ, ବିଜୟା, ଜୟା, ଦେବସେନା, ସ୍ୱାହା, ସ୍ୱାଧା, ମାତାରୋ, ଲୋକମାତାରୋ, ଧୃତି, ପୃଷ୍ଟି, କ୍ଷମା, ତୃଷ୍ଟି, ଆତ୍ମଦେବତା ଏବଂ କୁଳଦେବତା। ଅଷ୍ଟାଦଶ ଧାନ୍ୟଗୁଡ଼ିକ ହେଲେ ଯବ, ଗହମ, ଧାନ, ତିଳ, କାଙ୍ଗୁ, କୋଳଥ, ବିରି, ମୁଗ, ମସୁର, କୋଦୁଅ, ସୁଆଁ, ସୋରିଷ, ଗରଗଡ଼, ବାଳୁଙ୍ଗା, କାଳୁଙ୍ଗ, ହରିଡ଼, କୋଳଥ, ଚଣା ଏବଂ ଚିନାଧାନ। ଅଷ୍ଟବସୁମାନେ ହେଲେ ଆପ, ଧ୍ରୁବ, ସୋମ, ଧର, ଅନିଳ, ଅନଳ, ପ୍ରତ୍ୟୁଷ ଏବଂ ପ୍ରଭାସ। ଅଷ୍ଟଭୈରବମାନେ ହେଲେ ଅସିତାଙ୍ଗ, ରୁରବେ, ଚଣ୍ଡାୟ, କ୍ରୋଧ, ଉନ୍ମମତାୟ, କପାଳୀ, ଭୀଷଣ ଏବଂ ସଂହାରକାୟ। ଅଷ୍ଟକ୍ଷେତ୍ରପାଳମାନେ ହେଲେ ହେତୁକାୟ, ତ୍ରିପୁରାଘ୍ନ, ବିରୂପାକ୍ଷ, ଦ୍ୱିଜିହା, କାଳ, କରାଳ, ଏକଂଗ୍ରେ ଏବଂ ଭୀମାୟ। ଅଷ୍ଟଶମ୍ଭୁମାନେ ହେଲେ ସର୍ବାୟ କ୍ଷିତି ମୃତ୍ୟୁ ନମଃ, ଭବାଜଳ ମୃତ୍ୟୁ ନମଃ, ଭୀମାୟ ଆକାଶ ମୃତ୍ୟୁ ନମଃ, ପଶୁପତି ଯଜମାନେ ମୃତ୍ୟୁ ନମଃ, ଈଶାନ ସୂର୍ଯ୍ୟ ମୃତ୍ୟୁ ନମଃ, ଉଗ୍ରାୟ ବାୟୁ ମୃତ୍ୟୁ ନମଃ, ମହାଦେବ ସୋମ ମୃତ୍ୟୁ ନମଃ। ଚତୁର୍ଯାଜକ ଗୁଡ଼ିକ ହେଲେ ତେଜପତ୍ର, ଗୁରୁତ୍ୱକ, ଅଳାଇଚ ଏବଂ ନାଗେଶ୍ୱର। ଚତୁର୍ଧାମ ହେଲେ ବଦ୍ରୀନାଥ, ଦ୍ୱାରିକନାଥ, ଜଗନ୍ନାଥ ଧାମ ଏବଂ ରାମେଶ୍ୱରମ। ଚତୁର୍ବେଦମାନେ ହେଲେ ଋଗ୍ବେଦ, ଯଦୁର୍ବେଦ, ସାମବେଦ ଏବଂ ଅଥର୍ବବେଦ। ଚତୁର୍ବର୍ଣ୍ଣମାନେ ହେଲେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଏବଂ ଶୂଦ୍ର। ଚତୁର୍ବ୍ରହ୍ମ ହେଲେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନ। ଚତୁର୍ବର୍ଗ ହେଲେ ଧର୍ମ, ଅର୍ଥ, କାମ ଏବଂ ମୋକ୍ଷ। ଚତୁର୍ବ୍ୟୁହମାନେ ହେଲେ ବ୍ରହ୍ମା, କାଳ, ରୁଦ୍ର ଏବଂ ବିଷ୍ଣୁ। ଚତୁର୍ମେଘମାନେ ହେଲେ ଆବର୍ତ୍ତକ, ସମ୍ବର୍ତ୍ତକ, ଦ୍ରୋଣ ଏବଂ ପୁଷ୍କର। ଚିରଞ୍ଜୀବୀମାନେ ହେଲେ ଅଶ୍ୱସ୍ଥମା, ବଳି, ବ୍ୟାସ, ହନୁମାନ, ବିଭୀଷଣ, କୃପାଚାର୍ଯ୍ୟ ଏବଂ ପର୍ଶୁରାମ। ଚତୁରବସ୍ଥା ହେଲା ବାଲ୍ୟ, ଯୌବନ, ପୌଢ଼ ଏବଂ ବୃଦ୍ଧାବସ୍ଥା। ଚତୁରାଶ୍ରମ ହେଲା
ବ୍ରହ୍ମଚର୍ଯ୍ୟାଶ୍ରମ, ଗୃହସ୍ଥାଶ୍ରମ, ବାନପ୍ରସ୍ଥାଶ୍ରମ ଏବଂ ସନ୍ନ୍ୟାସଶ୍ରମ। ଚତୁର୍ମାସ ହେଲା ଆଷାଢ଼, ଶ୍ରାବଣ, ଭାଦ୍ରବ ଏବଂ ଆଶ୍ୱିନ୍ୟ ମାସ। ତ୍ରିଫଳା ହେଲା ହରିଡ଼ା, ବାଁଡ଼ା ଏବଂ ଅଁଳା। ତ୍ରିଗୁଣ ହେଲା ସତ୍ତ୍ୱ, ରଜ ଏବଂ ତମ। ତ୍ରିକାଳ ହେଲା ଗତ, ବର୍ତ୍ତମାନ ଏବଂ ଭବିଷ୍ୟତ। ତ୍ରିପାଦ ହେଲା ଭୂ, ଭୁବ ଏବଂ ସ୍ୱଃ। ତ୍ରିଭାଷା ହେଲା ମାତୃଭାଷା, ରାଷ୍ଟ୍ରୀୟ ଭାଷା ଏବଂ ବିଶ୍ୱଭାଷା। ତ୍ରିକୁଟ ଅର୍ଥ ଆୟୁର୍ବେଦିକ ମତରେ ଶୁଣ୍ଠି, ପିପଳି ଏବଂ ଗୋଲମରିଚ। ଦଶ ମହାବିଦ୍ୟା ହେଲେ କାଳୀ, ତାରା, ଷୋଡ଼ଶୀ, ଭୁବନେଶ୍ୱରୀ, ଛିନ୍ନମସ୍ତା, ଭୈରବୀ, ଧୂମାବତୀ, ବଗଳା, ମତଙ୍ଗୀ ଏବଂ କମଳା। ଦଶାଙ୍ଗ ଧୂପ ହେଲା ମହୁ, ମୁଥାମୂଳ, ଗାଈ ଘିଅ, ବାସଚନ୍ଦନ ଗୁଣ୍ଡ, ଅଗରୁ, ଗୁଗୁଳ, ଝୁଣା, ଶିଳାଜତୁ, ଦେବଦାରୁ, କାଠ ଏବଂ ସୋରିଷ। ଦ୍ୱାଦଶ ଆଦିତ୍ୟମାନେ ହେଲେ ଇନ୍ଦ୍ର, ଆଦିତ୍ୟ, ଭଗ, ପୁଷ୍ୟା, ମିତ୍ରା, ବରୁଣ, ଅର୍ଯ୍ୟ, ଅଂଶ, ସବିତା, ତୁଷ୍ଟାଦିତାୟ ଏବଂ ବିବସ୍ୱାତ୍ଵ। ନବଦା ଭକ୍ତି ହେଲା ଶ୍ରବଣ, କୀର୍ତ୍ତନ, ସ୍ମରଣ, ପାଦସେବକ, ଅର୍ଚ୍ଚନ, ବନ୍ଦନ, ଦାସ୍ୟ, ସଖ୍ୟ ଏବଂ ଆତ୍ମନିବେଦନ। ନବସମିଧ ଗୁଡ଼ିକ ହେଲା ଅରଖ, ପଳାସ, ଘୈର, ଓସ୍ତ, ଅପମାର୍ଗ, ସମୀ, ଦୁବ, କୁଶ ଏବଂ ଉଦୁମ୍ବର। ନବଗ୍ରହମାନେ ହେଲେ ସୂର୍ଯ୍ୟ, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ ଏବଂ କେତୁ। ନବଶକ୍ତିଗୁଡ଼ିକ ହେଲା ପ୍ରଭା, ମାୟା, ଜୟା, ସୂକ୍ଷ୍ମା, ବିଶୁଦ୍ଧ, ନନ୍ଦିନୀ, ସୁପ୍ରଭା, ବିଜୟା ଏବଂ ସର୍ବସିଦ୍ଧିଦାୟୀ। ନବପତ୍ରିକାଗୁଡ଼ିକ ହେଲେ କଦଳୀ ଗଛ, କଳାସାରୁ ଗଛ, ହଳଦୀ ଗଛ, ଜୟନ୍ତୀ ଗଛ, ବେଲ ଡାଳ, ଡାଲିମ୍ବ ଡାଳ, ଅଶୋକ ଡାଳ, ମାଣକ ସାରୁ ଗଛ ଏବଂ ଧାନ ଗଛ। ପଞ୍ଚଗବ୍ୟଗୁଡ଼ିକ ହେଲା ଗୋମୂତ୍ର, ଗୋବର, ଗାଈ କ୍ଷୀର, ଗାଈର ଦହି, ଗାଈର ଘିଅ ଏବଂ କୁଶଜଳ। ପଞ୍ଚାମୃତ ହେଲା ଗାଈ କ୍ଷୀର, ଗାଈ ଦହି, ଗାଈ ଘିଅ, ମହୁ ଏବଂ ଶର୍କରା। ପଞ୍ଚମୁରୁଜ ହେଲା ଧଳା, ହଳଦିଆ, ନାଲି, କଳା ଏବଂ ନୀଳ। ପଞ୍ଚପଲ୍ଲବ ହେଲେ ଓସ୍ତ ଗଛ, ଉଦୁମ୍ବର, ଗୟା ଓସ୍ତ, ଆମ୍ବ ଗଛ ଏବଂ ବରଗଛ। ଏହିପରି ଭିଡ଼ିଓ ଦେଖିବା ପାଇଁ କମେଣ୍ଟ କରି ଜଣାନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ।